ହ୍ୟାଲୋ ସାଙ୍ଗମାନେ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପାର୍ଟ 1ରେ ଲେଖକ ପରିଚୟ ବିଷୟରେ ପଢ଼ିଥିଲେ। ଏବେ ପାର୍ଟ 2ରେ ପିଙ୍ଗଳାର ଅଭିସାରର ପଢ଼ିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ। ଫୁଲ ସେଜ ଆଉ ସେଜାଇବି ନାହିଁ, ନିତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। ନ ଆସିବ ଆଉ ରସିକ ନାଗର, ମାନେ ନ ଆସିବ ରସିକ ନାଗର ବିଲେ ପ୍ରେମିକ ପୁରୁଷ ଯେଉଁମାନେ ଥିଲେ ସେମାନଙ୍କୁ ରସିକ ନାଗର କୁହାଯାଇଛି। ନ ଆସିବ ଆଉ ପୁରେ ବିଲେ ମାନେ ହେଇ ଜାଗାକୁ ଆଉ ଆସିବନି। ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ। ବାରବଧୁ ବିଲେ ବାର ବିଳାସିନୀ, ଯେଉଁ ପିଙ୍ଗଳା ବିଲେ ଯେଉଁ ବେଶ୍ୟା ମାନେ, ଆଉ ଆଜି ଚାଲି ଯାଉଛି ମୁଁ ଦୂରେ, ଆଜି ମୁଁ ଦୂରକୁ ଚାଲି ଯାଉଛି। ଫୁଲ ସେଜ ଆଉ ସେଜାଇବି ନାହିଁ, ନିତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ରସି। ଫୁଲ ସେଜ ଆଉ ସଜାଇବି ନାହିଁ। ଫୁଲ ସେଜ ଆଉ କାହା ପାଇଁ? ରସିକ ନାଗର ପାଇଁ। ଆଉ ସଜାଇବି ନାହିଁ, ରାତି ସାରା ବସିନେ ଯେଉଁ ଫୁଲ ସେଜ ଯେଉଁ ସଜଉଥିଲା କିଏ? ପିଙ୍ଗଳା। ଆଉ ସଜାଇବି ନାହିଁ ବୋଲି ସେ କହିଛି। କେଳି ଦୀପ ବିଲେ କେଳି ସଦନକୁ ଆଲୋକିତ କରିଦେବା ପାଇଁ ଏକ ଜଳୁଥିବା ଦୀପାଳିକୁ, ମାନେ ଯେଉଁ ରୁମ୍ ଟାକୁ ସେ ଆଲୋକିତ କରୁଥିବା ଗୋଟେ ଦୀପକୁ କୁହାଯାଇଛି କେଳି ଦୀପ। ଆଉ ଜାଳିବି ନାହିଁ, ମୁଁ ଶୂନ୍ୟ ସୁଆଗେ ବସି। ଆଉ ମୁଁ ରାତି ସାରା ବସିନା ମୁଁ ମାନେ କେଳି ଦୀପ ଆଉ ଜାଳିବି ନାହିଁ। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ମାନେ କାହା ଆଗରେ ବି ଆଉ ମୁଁ ମାନେ ଦେଖେଇବିନି, ମାନେ ଦେଖି ହୁଏନି। ନିଶାର ଆଶାର ସ୍ୱପ୍ନ ସମାନ, ସକଳ ଭିଜିବି ଲୟ। ନିଶାର ବିଲେ ରାତି, ନିଶା ରାତି, ତାହେଲେ ନିଶାର ଆଶାର ସ୍ୱପ୍ନ ସମାନ, ସକଳ ଭଜିଛି ଲୟ। ନିଶାର ଆଶାରେ ଯେଉଁ ସ୍ୱପ୍ନ ଅଛି ମୁଁ ତାକୁ ଯେଉଁ ମାନେ ଉପଭୋଗ କରିଛି ଆଉ କରିବି ନାହିଁ ବୋଲି ସେ କହୁଛନ୍ତି। ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ମୁଁ ଆଜି ଯେଉଁ ମାନେ ମୋତେ ଯେଉଁ ଅନୁଭବ ହେଲା, ତ ଦିବ୍ୟ ହେଟା କୌଣସି ଦିବ୍ୟ ଅନୁଭବ ଠାରୁ ବି ବହୁତ ବଡ଼। ମାନେ ମୁଁ ଆଜି କୃଷ୍ଣକୁ ଦେଖିପାରିଛି, ମୋ ପରମ ଧନକୁ ଦେଖିପାରିଛି। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମରତ ପଥର ଅନ୍ତର ବିମୋହନ, ମାନେ ଯିଏ ଅନ୍ତରକୁ ମୁଗ୍ଧ କରେ, ମାନେ କିଏ? କୃଷ୍ଣ ଭଗବାନ ଆମ ଅନ୍ତରକୁ କିରା ମାନେ କରିଛନ୍ତି ମୁଗ୍ଧ। ଏ ମୋର ଜୀବନ ପଙ୍କ ଉରସେ ଫୁଟି ଅଛି ଶତ ଦଳ। ଏ ଯେଉଁ ମୋର ଜୀବନ ଅଛି ପଙ୍କରେ ଶତ ଦୂଳ ବିଲେ ପଦ୍ମରେ ମାନେ ମୋ ଫୁଟିଛି ହେଲା। ଶୂନ୍ୟ ବିଲେ ଏଇ ରିକ୍ତ ଏ ମୋର ସୁକ୍ତି ଗରଭେ ଫୁଲିଛି ମୁକ୍ତା ଫଳ। ରିକ୍ତ ବିଲେ କ'ଣ? ରିକ୍ତ ବିଲେ ଶୂନ୍ୟରେ ମୋର ସୁକ୍ତି ବିଲେ ଶାମୁକାରେ ଫଳିଛି ମୋର ମୁକ୍ତା ଫଳ ବିଲେ ପଦ୍ମ ମୁଁ ଫୁଟିଛି। ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି ମଣି କାଞ୍ଚନା ମାଳା। ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ମାନେ ଦରକାର ନାହିଁ ମୋତେ ଏଇ ଧନ ସମ୍ପତ୍ତି। ମଣି କାଞ୍ଚନ ମାଳା। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜା, ଏ ଚାରୁଚିତ୍ରଶାଳା। ଏ ଚାରୁଚିତ୍ରଶାଳା ବିଲେ ସୁନ୍ଦର ଚିତ୍ରପୁରୀ। ଦରକାର ନାହିଁ ମୋର ସୁନ୍ଦର ଜାଗା ଚିତ୍ରଶାଳାକୁ। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଛି ଦୂରେ। ମାନେ ନ ଆସିବ ଆଉ ରସିକ ନାଗର, ମାନେ ଯେଉଁ ପ୍ରେମର ପୁରୁଷ ମାନେ ଥିଲେ ସେମାନେ ଆସିବ ନାହିଁ। ନ ଆସିବ ମୋର ପୁରେ, ମାନେ ମୁଁ
ଘରକୁ ଆଉ ଆସିବ ନାହିଁ। ବାରବଧୂ ମୁହିଁ, ବାରବଧୂ ମାନେ କ'ଣ? ବାର ବିଳାସିନୀ। ପିଙ୍ଗଳା ମୁହିଁ, ଆଜି ଚାଲି ଯାଉଛି ମୁଁ ଦୂରକୁ, ଦୂରକୁ ଚାଲି ଯାଉଛି। ତ ସାଙ୍ଗମାନେ ଆଜି ହେତିକିରେ ରହିବା। ତାପରେ ଏଠୁ ନେକ୍ସଟ ପାର୍ଟ ପଢ଼ିବା। ତାପରେ ସେଥିପାଇଁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।